ରାସ୍ତା କଡ଼ରେ ଭିକ ମାଗିବ। ଆପଣ କଣ କରିବାକୁ ଚାହୁଁଛନ୍ତି? ଘର ଚାକିରି ରାସ୍ତାରେ ଦିବାନୀ ଘରଠୁ ତମେ ଭଲ ଭାବରେ ଜାଣିଛ ମୋ ଝିଅକୁ ମୁଁ କେମିତି ପଢେଇଛି। ସେ ପାଠ ପଢିବା ଠାରୁ ସେ ଯେତେବେଳେ ଯାହା ଚାହିଁଛି ନେବା କିମ୍ବା ପୂର୍ବରୁ ମୁଁ ତାକୁ ପୂରଣ କରିଛି। ଆଉ ତମେ ମୋ ଝିଅକୁ ବାହାଘର ପୂର୍ବରୁ ତମ ପାଦ ତଳର ମାଟି ଟିକେ ଅଛି କି ନାହିଁ ଦେଖିଛ? ସେଇଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି ମୁଁ ସବୁ କଥା ହଁ ମାରି ଆସିଛି। ଖାଲି ଏଲୋ ଭଳି ମୁଣ୍ଡକୁ ମାରିଲେ ହବନି। ସିଂହ ଭଳି ଗର୍ଜନ କରି ସାମର୍ଥ୍ୟକୁ ଜଣେଇଲେ ତମେ ଜଙ୍ଗଲ ରାଜା। ମତେ ବର୍ତ୍ତମାନ କଣ କରିବାକୁ ପଡିବ? ମୁଁ କହୁଥିଲି ନା ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହେବା ଦରକାର। କେମିକାଲ ଫ୍ୟାକ୍ଟ୍ରି ନାହିଁ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିଟା ନିହାତି ହେବା ଦରକାର। ପହରିଲେ ଗୋଡ଼ ହାତ ଛିଣ୍ଡିବା ଛଡ଼ା ଅନ୍ୟ କିଛି ଲାଭ ହୁଏ ନା। ଫ୍ୟାକ୍ଟ୍ରିର ନାମକରଣ କରିଦେଲେ କଣ ଫ୍ୟାକ୍ଟ୍ରି ହେଇଗଲ? ଆପଣ ତ କହିଲେ ସେ ଚନ୍ଦ୍ରପୁର ଗାଁ ଥିବା 100ଟା ଜମିକୁ ଆପଣ ନେଇଥିଲେ ଆଣିବ। ଦରକାର ପଡ଼ିଲେ ସେ ଗାଁଟାକୁ ମଶାଲି ସଜେଇ ସେ ଜମିକୁ ମୁଲେଇ ଛାଡ଼ି ହେଲେ ଟଙ୍କା କୋଉଠୁ ଆସିବ? ଫ୍ୟାକ୍ଟ୍ରି ଆରମ୍ଭ କରିବ ପୂର୍ବରୁ ମିଳିବ 100 କୋଟି ଟଙ୍କାର ଆବଶ୍ୟକତା ଅଛି। କୋଉଠୁ ଆଣିବ ସେ ଟଙ୍କା? ତମ ନାଁରେ କୋଉ ସମ୍ପତ୍ତି ଅଛି ଯେ ତୁମେ ବ୍ୟାଙ୍କରେ ମର୍ଗେଜ୍ ଦେଇ ଟଙ୍କା ଆଣିବ? ସେଥିପାଇଁ ଆପଣ ମୋ ବେତନ ମୁଁ ଆସିଲି ଗାଁକୁ କହିବି ମୋ ଠିକାଟା ମୁଁ ଛଡ଼େଇ ଆଣିବି। ତମ ନାଁ କିନ୍ତୁ ପକ୍କା ଖିଲାଡ଼ି। ସମସ୍ତ ସମ୍ପତ୍ତି ସେ ତମ ମମି ନାଁରେ ଉଇଲ୍ କରିଦେଇଛନ୍ତି। ତମେ ତାଙ୍କର ନିଜ ପୁଅ ନୁହ। ତମ ମମି ତମକୁ ଜନ୍ମ ଦେଇ ମରିଗଲା ପରେ ତମ ଡାକ୍ତର ତାକୁ ଦ୍ୱିତୀୟ ବିବାହ କରିଛ। ଆଜି ଯାଇ ଯାହାକୁ ଜନ୍ମଦାତ୍ରୀ ମା ବୋଲି ଭାବି ଆସିଲି ସତରେ ସିଏ ମୋ ମା ଆଉ ମୋ ମା ମରିଯାଇଛି ମୋ ମା। ସେଇଟା ବି ଭୁଲ କଥା। ଏ ସମ୍ପତ୍ତିର ଅସଲ ଉତ୍ତରାଧିକାରୀ ଆଜି ଯିଏ ଘରକୁ ଆସୁଛି 25 ବର୍ଷ ହେଲା ବାହାରେ ଥିଲା ତମ ମମିଙ୍କର ନିଜ ପୁଅ। ଆପଣ ଏ କଣ କହୁଛନ୍ତି? କହୁଛି ଆରମ୍ଭରୁ ଆପଣ ଯାହା କହିବେ ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର କରିବେ ମୁଁ କାହା ଜୀବନ ନେଇଯିବି। କଣ କରିବାକୁ ପଡିବ? ତମ ଜୀବନର ଯେ ଚରମ ଶତ୍ରୁ ଆଜି ଯିଏ ଘରକୁ ଆସୁଛି ଏ ଘରେ କେମିତି ପାଦ ରଖି ରଖ। ଆସୁନ ଏଥିରେ ତମ ମମିଙ୍କ ପାଖରୁ କିଛି ଯାହା ଫଳରେ ସମସ୍ତ ସମ୍ପତ୍ତି ତମ ନାଁକୁ ଆସୁଛି। ସେଥିପାଇଁ ଆପଣ ନିଶ୍ଚିତ ଆପଣ କହିଥିବା 2ଟା ଯାକ କାମ ହବ ହିଁ ହବ। ତମରେ ଗମ୍ଭୀରତା ପାଇଁ ଭକ୍ତକୁ ସାବାସ ଜଣାଉଛି। ଆଉ ଶୁଣ କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବନି। ମୋ ଝିଅ ପାଏଲ ତମ ପାଖେ ପାଖେ ଅଛି। ଆପଣ ନିଶ୍ଚିତ ରୁହନ୍ତୁ, ଏ କାମ ହବ ହିଁ ହବ। ମୁଁ ତାହେଲେ ଆସୁଛି।
ଦିନେ ଯାକ କାମ ହାସଲ ରହିବା ଚାହେଁ ମୋ ଝିଅ ସହିତ ତମର ସମ୍ପର୍କ ଏତେ ଟିକେ ବି ରହିବନି। ଏଇଠି କଣ ହବ ଭିତ? ରାଜ ଆମର ଦୀର୍ଘ ଲୋକ ତାଙ୍କ କଥା ନ ମାନେ ସେ ଦେବର ସଭାୟକର ନିଷ୍ପତ୍ତି ନେଇପାରନ୍ତି। ଏମିତିକି ଧର୍ମ ମିଳାମିଶାରେ ବନ୍ଦ କରିପାରନ୍ତି। ଏମିତି କାମ କରନ୍ତୁ ଭାଇ। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବେ ମୁଁ କିଛି ଚିନ୍ତା କରିବ। ହେଲେ ତମ ଗାଡ଼ି ମଣି ତମ ବିରୁଦ୍ଧରେ କେତେବେଳେ ଷଡ଼ଯନ୍ତ୍ର କରିଛନ୍ତି ଦେଖିଲ ତ? ତମେ ତମ ଗାଡ଼ିର ସପକ୍ଷ ଉତ୍ତର ଟିକେ ଭଗବାନୀ କୌଶଳ କରି ତମ ଗାଡ଼ି ତାଙ୍କର ସମସ୍ତ ସମ୍ପତ୍ତିକୁ ତମ ମମିଙ୍କ ନାଁରେ ହୋଇ ପକାଇଛନ୍ତି। ଆଉ ତମ ମମି ତାଙ୍କ ନିଜ ପୁଅକୁ ଆଗତରେ ବି କୋଉଠି ଲୁଚାଇ ରଖି 25 ବର୍ଷ ପରେ ସମସ୍ତ ସମ୍ପତ୍ତିର ମାଲିକ ଅବାଇ ତାକେ ଘରକୁ ଫେରାଇ ଆଣୁଛନ୍ତି। କେତେବେଳେ ଚକ୍ରାନ୍ତ ଦେଖିଲେ ତ? ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ଭୟ। ମାନେ ଯଦି ମୋ ସହିତ ବିଶ୍ୱାସଘାତକତା କରିଛନ୍ତି ମୋ ଗୋଟେ ସନ୍ତାନ ସମାଜ ପାଇଁ ଯେମିତି ବାଛା କରିଛନ୍ତି ତାର ପରିଣାମଟା ସେମାନେ ଭୋଗିବେ ହିଁ ଭୋଗିବେ। अरे कोण अरे पाहिले तर रात्री तू कामावरती जाईल तुझ्या दुसरा मेल काढली ବିଧବାସର ନିଜ ହଜିଯାଇଛି ମମି। ଏ କଥାକୁ ଗନ୍ତା ଭଳି ନିଜର ସ୍ଥିତି ହୋଇ ମୋ ହାତ ଶୁଣିବାକୁ ପଡୁଛି। ଆଉ ସେଥିପାଇଁ ଦାୟୀ ହଉଛ ତୁ। प्रीत ଆଗେ କେବ ଧର୍ମ ରାତ୍ରି प्रीत जो रास्ता उतर दिले तुम्ही तू तो किती टाका तू ना ମିଛ କଥା ବିଲକୁଲ ମିଛ କଥା। ପ୍ରୀତ ମୁଁ ତୋତେ ହାତ ଧରୁଛି ମମି। ମତେ ଆଉ ସେ ଝରଣା ରହିବ ଭୂମି ଭିତରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କରେ ନା। ସତ ତ କିଏ ମୋ ମା? हो प्रीत नाही तुला दुसरं देखला म्हणजे बावळी होची करिलो तू मग विश्वास कर विश्वास